स्वागत करुछि मु ज्योतिर्मय। ବର୍ଷାରେ ଜଳାର୍ଣ୍ଣବ ହୋଇଛି ସାହିରୁ ସହର, ବଡ଼ଦାଣ୍ଡରେ ନଈର ଭ୍ରମ ସୃଷ୍ଟି ହୋଇଛି। ମାର୍କେଟ ଛକରୁ ମେଡିକାଲ ଛକ ପର୍ଯ୍ୟନ୍ତ ରାସ୍ତାରେ 2 ଫୁଟ ଉଚ୍ଚରେ ପାଣି ଜମି ରହିଥିବା ବେଳେ ଯାତାୟାତ ପାଇଁ ଲୋକେ ନାକେଦମ ହୋଇଛନ୍ତି। କେବଳ ବଡ଼ଦାଣ୍ଡ ନୁହେଁ, ସମୁଦ୍ରକୂଳ ହୋଟେଲ ସମ୍ମୁଖ ବି ଜଳାର୍ଣ୍ଣବ ପାଲଟିଥିଲା। ସ୍ଥିତି ଏମିତି ହେଲା ଯେ ପର୍ଯ୍ୟଟକମାନେ ହୋଟେଲରୁ ବାହାରିବା ଅସମ୍ଭବ ହୋଇପଡ଼ିଥିଲା। ଲଗାଣ ବର୍ଷାରେ ବାସିନ୍ଦାମାନେ ଘରୁ ଗୋଡ଼ କାଢ଼ିବା କାଠିକର ହୋଇଥିଲା। ବଡ଼ଦାଣ୍ଡ ଓ ସମୁଦ୍ରକୂଳ ଅଞ୍ଚଳ ବ୍ୟତୀତ ଭିଆଇପି ରୋଡ, ମାଟିତୋଟା ଲେନ୍, ସୁଜାତା ନଗର, ସିଦ୍ଧ ମହାବୀରି, ଦତ୍ତତୋଟା, ମାର୍କେଟ ଛକ, ଅବକାଶ ଲେନ୍, ଗୋପୀନାଥପୁର, ସେନାପତି ବଗିଚା, ମଙ୍ଗଳାହାଟ, ଶ୍ରଦ୍ଧାବିହାର ଆଦି ଅଞ୍ଚଳ ଜଳାର୍ଣ୍ଣବ ପାଲଟିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୁରୀ ସହରରେ ଏଥର ରଥଯାତ୍ରା ପୂର୍ବରୁ ନାଳ ସଫେଇ ହୋଇଥିଲା। ନାଳକୁ କାଳେ କିଏ ଭାସିଯିବ ସେଥିପାଇଁ ବାଲିବସ୍ତାରେ ନଳାକୁ ଜାମ୍ ଦିଆଯାଇଥିଲା। ମାତ୍ର ରଥଯାତ୍ରା ପରେ ବାଲିବସ୍ତାଗୁଡ଼ିକୁ ନାଳ ନିକଟରୁ କଢ଼ାଗଲା ନାହିଁ। ସେଥିପାଇଁ ବର୍ଷା ଛାଡ଼ିବା ପରେ ମଧ୍ୟ ଦାଣ୍ଡ ଉପରେ ପାଣି ଦୀର୍ଘ ସମୟ ପର୍ଯ୍ୟନ୍ତ ଜମି ରହିଥିଲା। ଏଣେ ହରଚଣ୍ଡୀ ବସ୍ତିଠୁ ନେଇ କିଛି ତଳିଆ ବସ୍ତି ଅଞ୍ଚଳମାନଙ୍କରେ ଲୋକଙ୍କ ଘରେ ପାଣି ପଶିଯାଇଥିଲା। ବର୍ଷା ଏମିତି ଦାଉସା ଥିଲା ଯେ ଆଜି ସହର ବଜାର ଜନଶୂନ୍ୟ ରହିଥିଲା। ବିଶେଷ କରି ମାର୍କେଟ ଛକରୁ ବଡ଼ଗଣ୍ଡି ପର୍ଯ୍ୟନ୍ତ ରାସ୍ତା ଅତିକ୍ରମ କରିବାକୁ ଲୋକେ ନାକେଦମ ହୋଇଥିଲେ। କିଛି ବ୍ୟକ୍ତି ବାଇକ୍ ରଖି ପାଖ ଦୋକାନ ବାରଣ୍ଡାରେ ଅଟକି ରହିଥିଲେ ହେଁ ସେମାନଙ୍କ ଗାଡ଼ି ଇଞ୍ଜିନ୍ରେ ପାଣି ବୁଡ଼ି ରହିବାରୁ ଖରାପ ହୋଇଯାଇଥିଲା। ତେଣୁ ଏହି ଅସହ୍ୟ ବର୍ଷାରେ କିଛି ବ୍ୟକ୍ତି ଗାଡ଼ିକୁ ଠେଲି ଠେଲି ନେଉଥିବା ଦେଖିବାକୁ ମିଳିଥିଲା। କିଛି ସ୍ଥାନରେ ରାସ୍ତା ଖାଲ ଢିପ ଥିବା ବେଳେ ଏଭଳି ବର୍ଷାରେ ପାଣି ଜମି ରହିଥିବାରୁ ଯାତାୟାତ କରୁଥିବା ଲୋକେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ସୁଜାତା ନଗର ବାସିନ୍ଦାଙ୍କୁ ବି ଆଜି ନାକେଦମ ହେବାକୁ ପଡ଼ିଛି। ଅସରାଏ ବର୍ଷାରେ ଯାତାୟାତ କାଠିକର ହୋଇପଡ଼ୁଥିବା ବେଳେ ଗତବର୍ଷ ପୌର ସଂସ୍ଥାର ଅବହେଳା ପ୍ରତିବାଦରେ ସୁଜାତାନଗର ବାସିନ୍ଦା ରାସ୍ତାରେ ତଳି ପୋତିଥିଲେ, ତଥାପି କୌଣସି ସମାଧାନ ହେଲା ନାହିଁ। କେବଳ ସେତିକି ନୁହେଁ, ବଡ଼ଦାଣ୍ଡ ପାର୍ଶ୍ୱବର୍ତ୍ତୀ ଗୁପ୍ତ ଗୁଣ୍ଡିଚା ମନ୍ଦିର ତଳିଆ ଅଞ୍ଚଳରେ ଥିବାରୁ ଏହା ମଧ୍ୟରେ ବି ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ବର୍ଷାକୁ ନିୟନ୍ତ୍ରଣ କରିବା କାହା ହାତରେ ନାହିଁ, କିନ୍ତୁ ବର୍ଷା ଜଳ ନିଷ୍କାସନ ପାଇଁ ବାଟ କରିବା ପୌର ସଂସ୍ଥାର କର୍ତ୍ତବ୍ୟ। ଖାସ୍ ଏଇଥିପାଇଁ ବର୍ଷା ହେଲେ ଯେତିକି ଚିନ୍ତା ନାହିଁ, ବର୍ଷା ପରେ ରାସ୍ତାରେ ପାଣି ଜମି ରହି ଯାତାୟାତରେ ବାଧା ସୃଷ୍ଟି କରିବା ବେଶୀ ଯନ୍ତ୍ରଣା ଦେଉଛି। ପୁରୀରୁ କ୍ୟାମେରାମ୍ୟାନ ଦିବ୍ୟରଞ୍ଜନ ବିଷୋୟଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ। ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 388.6% ବର୍ଷା ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ ଅନେକ ସ୍ଥାନରେ ଏକ୍ସେସ୍, ଲାର୍ଜ ଏକ୍ସେସ୍ ବର୍ଷା ରେକର୍ଡ କରାଯାଇଛି। ତା ସହିତ ଅଧିକାଂଶ ସ୍ଥାନରେ ଭୟଙ୍କର ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଥିବା ସହିତ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ଅନୁଗୁଳ ଜିଲ୍ଲାରେ 101 ମିଲିମିଟର ରେନ୍ଫଲ୍। ତା ସହିତ 10-11 ସ୍ଥାନରେ ପ୍ରବଳ ବର୍ଷା ବି ରେକର୍ଡ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଜୁନ୍ 1ରୁ ଆଜି ସୁଦ୍ଧା ସ୍ୱାଭାବିକ ବର୍ଷା ତୁଳନାରେ 15% କମ୍ ବର୍ଷା ହୋଇଛି। ଏହି ସମୟ ମଧ୍ୟରେ ମାଲକାନଗିରିରେ ସର୍ବାଧିକ 869.1 ମିଲିମିଟର ବର୍ଷା ହୋଇଥିବା ଜଣାପଡ଼ିଛି। ଆଉ ଯଦି ଦେଖିବା ମନସୁନର କ୍ୟୁମୁଲେଟିଭ୍ ରେନ୍ଫଲ୍, ଆଜି ପର୍ଯ୍ୟନ୍ତ ବର୍ଷା ରେକର୍ଡ ଯେଉଁ ହୋଇଛି, ଏବେ ବି ଓଡ଼ିଶାରେ ଡେଫିସିଏଣ୍ଟ ଅଛି 15%। ଆଉ ଲାର୍ଜ ଏକ୍ସେସ୍ ମାଲକାନଗିରି, ଏକ୍ସେସ୍ କୋରାପୁଟ ଜିଲ୍ଲାରେ ବର୍ଷା ରେକର୍ଡ କରାଯାଇଛି। ତା ସହିତ ନର୍ମାଲ୍ ବର୍ଷା ବି ରେକର୍ଡ କରାଯାଇଛି ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସୋନପୁର, ନୟାଗଡ଼, ଢେଙ୍କାନାଳ, କଟକ, କେଉଁଝର, ଜଗତସିଂହପୁର, ନୂଆପଡ଼ା, ନବରଙ୍ଗପୁର ଜିଲ୍ଲାରେ। ଆଉ ଅଲଗା ଜିଲ୍ଲାମାନଙ୍କରେ ଏବେ ବି ରେନ୍ଫଲ୍ ଡେଫିସିଏଣ୍ଟ ରହିଛି। ତ ଏବେ ଆମର 3ଟି ସିଷ୍ଟମ୍ ଅଛି, ଯେଉଁଟାକି ଗୋଟେ ସର୍କୁଲେସନ୍ ଅଛି ଝାଡ଼ଖଣ୍ଡ ଆଣ୍ଡ ନେବରହୁଡ଼ ଏରିଆରେ, ତା'ର ଯେଉଁ ହାଇଟ୍ ଅଛି 7.6 କିଲୋମିଟର ଫ୍ରମ୍ ମିନ୍ ସି ଲେଭେଲ୍, ତା'ର ସେଇଟା ସିଷ୍ଟମ୍ଟା ଟିଲ୍ଟ ହେଉଛି ସାଉଥ୍ ୱାର୍ଡ଼ ୱିଥ୍ ରେସ୍ପେକ୍ଟ ଟୁ ହାଇଟ୍। ତା ସହିତ ଗୋଟେ ସିଅର୍ ଜୋନ୍ ଅଛି ଯେଉଁଟାକି 22 ଡିଗ୍ରୀ ନର୍ଥରେ ଅଛି। ଆଉ ଗୋଟେ ଆମର ମନସୁନ୍ ଟ୍ରପ୍ ଯେଉଁଟା ଏକ୍ସଟେଣ୍ଡ କରୁଛି, ମନସୁନ୍ ଟ୍ରପ୍ ପାସ୍ କରୁଛି ବିକାନର, ଶିକାର, ଗ୍ୱାଲିୟର, କେଉଁ ଖଜୁରାଓ, ରାଞ୍ଚି, ଦୀଘା, ଆଉ ଏକ୍ସଟେଣ୍ଡ ହେଉଛି ତା'ର 0.9 କିଲୋମିଟର ଏବଂ ମିନ୍ସି ଲେଭେଲ୍। ଏଇ 3ଟା ସିଷ୍ଟମର କାରଣରେ ପୁରା ରାଜ୍ୟରେ ମୋଷ୍ଟ ପ୍ଲେସେସ୍ରେ, ଅଧିକାଂଶ ସ୍ଥାନରେ ହାଲକା ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଆଗାମୀ 4 ଦିନ ପାଇଁ। କୋରାପୁଟରେ 578.4 ମିଲିମିଟର ବର୍ଷା ହୋଇଛି।
13 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 15 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଯଦି ଦେଖିବା ଆଗାମୀ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା କମ୍ ଭାଲ ଜାଗାରେ ଯେମିତିକି ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ବି ହେବାର ସମ୍ଭାବନା ରହିଛି। କାଲି ପାଇଁ ଆମର 24 ତାରିଖରେ ବି କିଛି କିଛି ଜିଲ୍ଲାରେ, ମାନେ ଗୋଟେ ଦୁଇଟା ଜିଲ୍ଲାରେ ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ପ୍ରବଳ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ ଦୁଇଟା ଜାଗାରେ। ତା ସହିତ ପ୍ରବଳ ବର୍ଷା କାମ ଜାଗାରେ ଯେମିତିକି ଯାଜପୁର, ଢେଙ୍କାନାଳ, ଦେଓଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାରେ ହେବାର ସମ୍ଭାବନା ରହିଛି। ଡେ 3 ମାନେ 25 ତାରିଖ ପାଇଁକା ମୋଷ୍ଟଲି ଯେଉଁ ବର୍ଷାର ପ୍ରଭାବ ଆମର ଦକ୍ଷିଣ ଓଡ଼ିଶାରେ ଆଉ ଦକ୍ଷିଣ କୋଷ୍ଟାଲ ଓଡ଼ିଶାରେ ରହିବାର ସମ୍ଭାବନା ରହିଛି, ଯେମିତିକି ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ନବରଙ୍ଗପୁର ଆଉ କଳାହାଣ୍ଡି ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା କାମ୍ଭା ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ ଏବଂ ଜଗତସିଂହପୁର ଜିଲ୍ଲାରେ। ତା ସହିତ ଡେ 4 ମାନେ 26 ତାରିଖରେ ବି ପ୍ରବଳରୁ ଅତିପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା କାମ୍ଭା ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏବଂ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଜିଲ୍ଲାରେ ହେବାର ସମ୍ଭାବନା ରହିଛି। ତା ସହିତ ଡେ 5 ମାନେ 27 ତାରିଖରେ ବି ରାଜ୍ୟର କିଛି ଜିଲ୍ଲାରେ କାମ୍ଭା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ଦକ୍ଷିଣ ଓଡ଼ିଶାର ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଡିଷ୍ଟ୍ରିକ୍ଟରେ। ନମସ୍କାର। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ। ପୁଣି ବିବାଦରେ ବାବା ଆର୍ତତ୍ରାଣ। ବାବାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ସମାଜସେବୀ ଶେଷଦେବ ନନ୍ଦ। ସେ କହିଛନ୍ତି ବାବା ଆର୍ତତ୍ରାଣ ବାବା ନୁହନ୍ତି, ସେ ଜଣେ ଠକ। ଲୋକଙ୍କୁ ଗୋଇଠା ମାରିଲେ କ'ଣ ରୋଗ ଭଲ ହୋଇଯିବ କି ବୋଲି କହିଛନ୍ତି ରାଜନେତା ସମାଜସେବୀ ଶେଷଦେବ ନନ୍ଦ। ତେବେ ସେ ମିଡିଆ ସାମ୍ନାରେ ଆହୁରି ବି କହିଛନ୍ତି ଆର୍ତତ୍ରାଣ ବାବାଙ୍କୁ ତୁରନ୍ତ ଗିରଫ କରାଯାଉ। ଯେ ଭୁବନେଶ୍ୱରରେ କଞ୍ଚା ପରିବା କଣ୍ଟ୍ରୋଲ କରିବା ପାଇଁ ସରକାର କିଛି ବ୍ୟବସ୍ଥା ନାହିଁ, କେଉଁଠି ଆଇନ ନାହିଁ ବୋଲି, ତେଣୁ ଦରଦାମ କଥା ତା ଉଠିବା ହେଉଛି ରାଜନୀତିର ଆବଶ୍ୟକତା। ଅନ୍ୟାନ୍ୟ ପ୍ରସଙ୍ଗ ଯେଉଁ ଆପଣ କହୁଛନ୍ତି ହେତୁ ପାର୍ଟି, ସେସବୁ କଥାରେ ଯେହେତୁ ରଥଗୁଡ଼ିକ କହୁଛନ୍ତି ମୁଁ ତାଙ୍କୁ ସ୍ୱାଗତ କରୁଛି, ବିଜ୍ଞାନ ସମ୍ମତ କଥା ଚିନ୍ତା କରୁ, ଜଗନ୍ନାଥଙ୍କୁ ଆଇଁଷ କହିଲେ ସବୁ କହିବା କଥା ହେଉଛି, ସବୁ ଆମର ସବୁ ଆଇନଗତ ଭାବରେ ଗିରଫ କରିବା କଥା ମାନେ ଗୋଟେ ଧର୍ମୀୟ ଭାବନାର ଆଘାତ କରିବ, ଲୋକଙ୍କ ଭିତରେ ଗୋଟେ ବ୍ୟବସ୍ଥା ବିଶୃଙ୍ଖଳା ସୃଷ୍ଟି କରିବ, ଆଉ ଜଣେ ଲୋକ ମାତିବେ, ତେଣୁ ତୁମେ ପଜିଟିଭ୍ କଥା କୁହ, ତୁମେ ଜଗନ୍ନାଥଙ୍କୁ ଆଇଁଷ କହିବା ଅର୍ଥ ଗୋଟେ ଜାତିର ସେଣ୍ଟିମେଣ୍ଟକୁ ଆଘାତ କରୁଛ, ତୁମେ ତ କହୁଛ ପ୍ରଗତିଶୀଳ ଲୋକ, ଆମେ ତ ଖୁସି ଆମ ଆଦିବାସୀ ଦେବତା ପୂଜା କରୁଛୁ, ଆମେ ଯେଉଁମାନେ କହୁଛନ୍ତି ଆଦିବାସୀ ଦେବତା ପୂଜା କରୁଛୁ ଜଗନ୍ନାଥ ଶାଳ ପାଇଁ ଠିଆ ହେଲେ, ତୁମେ ଯେଉଁମାନେ ଭାବୁଛ ଯେ ସାମ୍ପ୍ରଦାୟିକ ସଂସ୍କୃତି ନାହିଁ, ଜଗନ୍ନାଥ ସଂସ୍କୃତିର ସବୁ ବ୍ୟବସ୍ଥା ଅଛି, ତେଣୁ ଜଗନ୍ନାଥ ସଂସ୍କୃତିର ତୁମେ ବେଶୀ ଉଦାହରଣ କରୁଛନ୍ତି। ଆର୍ତତ୍ରାଣ ବାବାଙ୍କ କଥା ଆଜ୍ଞା ଉଠୁଛି, ଆର୍ତତ୍ରାଣ ବାବା ଆଦୌ ବାବା ନୁହନ୍ତି, ତାଙ୍କ ପାଖରେ ଧର୍ମୀୟ ସାଧନା କିଛି ନାହିଁ, ଗୋଟିଏ ଧାଡ଼ି ମନ୍ତ୍ର ଶିଖିଛନ୍ତି ଓମ୍ ଭୁଲବଶ, 100,00,000 ଟଙ୍କା ଖର୍ଚ୍ଚ କରୁଛନ୍ତି ସୋସିଆଲ ମିଡ଼ିଆରେ ନିଜର ପ୍ରଚାର କରିବା ପାଇଁ, ତାଙ୍କ ପଞ୍ଚାୟତରୁ କେଉଁ ଭଲ କରିଛନ୍ତି, ଆମ ୱେବ୍ ମିଡ଼ିଆର ଭାଇମାନେ ଯିବେ ତାଙ୍କ ସାମ୍ନାରେ ଜଣେ ଯୁବତୀକି ସେ ଗୋଇଠା ମାରେ, ବୟସ୍କ ଲୋକ, ବୟସ୍କ ବ୍ରାହ୍ମଣ ମହିଳା ତାଙ୍କୁ ଆଣ୍ଠୁଆ ଗୋଇଠା ମାରୁଛନ୍ତି ଭଲ କରିବାକୁ, ମୁଁ ଭାବୁଛି ସରକାର ସାର୍ଥେଉ ବାନ୍ଧିଲେ ଆର୍ତତ୍ରାଣ ବାବାଙ୍କ ଉପରେ ତୁରନ୍ତ ଯେଉଁ ଦଫା ସବୁ ରହିଛି, ଜମା ଐଶ୍ୱରିକ ବାବା, ଐଶ୍ୱରିକ ବାବା କାହିଁକି ବୁଲିବେ ଗାଡ଼ି ଚଢ଼ିକି, ବାବା ଲଙ୍ଗୁଳି ଚଟାଏ ବୁଲୁଛନ୍ତି ନା, ଐଶ୍ୱର କେଉଁ କ'ଣ ଅସୁସ୍ଥ ହେଇଥିବେ, ସତ କ'ଣ ଗୋଇଠା ମାରିବ ଭଲ କରିବେ, ଭକ୍ତ ଆଜ୍ଞା ମନା କରିଛି, ଲୋକ ପ୍ରଜ୍ଞାନନ୍ଦ ବୁଲୁଛନ୍ତି ମନା କରି ପ୍ରଜ୍ଞାନନ୍ଦ ଠକ କହିବୁ, ପ୍ରଜ୍ଞାନନ୍ଦ ବାବା ତୁମେ ଯେଉଁ ବାବା ଆଇଛ ଆଙ୍କୁ ଯେଉଁ ହିନ୍ଦୀ ଚ୍ୟାନେଲରୁ ଶିଖିଦେଇ ଠକମାନ ଦେଖିକିରି ସେ ଥରେ ବାବା ହୋଇଥିଲେ, ସବୁ ବାବା ବୁଡ଼ିଗଲେ, ଗୋଟେ କୌଶଳ କରି ଚିନ୍ତା କଲେ ଏଇ ସମୟରେ ବାବା ହେଲେ ଗଣାକ ନାହାନ୍ତି, ମିଶନଟା ସବୁ ବୁଲିଲେ ମନୋରଞ୍ଜନ ବିଷୟ ଅନ୍ୟମାନେ ଥରେ ଡ୍ରାମା କଲେ, ତିନି ଜଣ ବସେଇକିରି ଆଜ୍ଞା ତାଙ୍କ ବିଷୟରେ ତଦନ୍ତ ସରକାର କରନ୍ତୁ, ସଂସାର ହେଇକି ସାଧାରଣ ଅସୁବିଧା ନାହିଁ।
ସେ କୌଣସି ଅଲୌକିକ ସାଧାରଣ ଅଧିକାର ନୁହଁନ୍ତି, ଗୋଟିଏ ରୋଗୀ ଭଲ କରୁନାହାନ୍ତି, ସେଇଟା ରୋଗୀ ସେ ଭଲ କରିଛନ୍ତି। ସେ ରୋଗୀ ଆପଣଙ୍କ ସାମ୍ନାରେ ରୋଗୀ ଭଲ କରନ୍ତୁ, ଗୋଇଠା ମାଇଲି ଲୋକ ଭଲ ହେଇଯାଏ, ଗୋଇଠା ମାଇଲି ଲୋକ ଯଦି ଭଲ ହେଇଯିବ ତାହେଲେ ସେ ସି ଫେସି ବନ୍ଦ କରା ହେଇଛନ୍ତି ନା, ସେ ରହିଛି କାହିଁକି। ତେଣୁ ବାବା ବର୍ତ୍ତମାନ ଯଦି ଗୁଡ଼ାଏ ଲୋକ କଥା ଆଲୋଚନା ନୁହଁ, ଗୁଡ଼ାଏ କଥା ଆଲର୍ଟ ହେଇ ସମାଲୋଚନା ହେଉନି, ବାବା ଗୁଡ଼ାଏ ଗରିବ ଲୋକ ଶୋଷଣ କରୁଛନ୍ତି, ଶହଶହ ରୋଗୀ ଆସୁଛନ୍ତି। ତେଣୁ ବାବାଙ୍କ କାରନାମା ତୁରନ୍ତ ତଦନ୍ତ କରାଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁ ଧରାହେଉନି, ଖୋଦ ରାଜଧାନୀରେ ସେ ଭେଳି କରୁଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ। ସମୟ ହୋଇଛି ଏକ ବିରତିର, ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର। प्राथमिक शिक्षा बच्चे के भविष्य की नींव है। अगर आप चाहते हैं कि आपका बच्चा आत्मविश्वास से भरे, स्मार्ट और तेज तरार हो, तो कृपया उत्कल बचपन के पास आए। यह आपके बच्चे के लिए दूसरा घर होगा। स्कूल में उत्कृष्ट शिक्षक, घरेलू वातावरण और सभी शिक्षण सहायक उपकरण हैं। स्कूल मस्ती के माध्यम से सीखने में विश्वास करता है। स्कूल में वातानुकूलित क्लासरूम, सीसीटीवी कमरे, बॉल रूम, डॉल हाउस, आर्ट एंड क्राफ्ट रूम, इंडोर और आउटडोर गेम्स, डाइनिंग रूम और एक सेलिब्रेशन कॉर्नर है। यह पूरी का एकमात्र स्कूल है जिसका ISO प्रमाणन 2001-2015 है। आप अपने बच्चे को उत्कल बचपन परिवार का हिस्सा होने दें और हम आपके बच्चे के उज्जवल भविष्य का आश्वासन देते हैं। वो जिंदगी भी क्या जिसमें प्यास ना हो। इस खुशियों के सीजन पे बुझाइए अपनी प्यास सिर्फ अमृत के साथ। अमृत वाटर विद आयरन मिनरल्स। प्यास जरूरी है। अमृत दुनिया सत्य पढ़ंतु, सठिक पढ़ंतु, पढ़ंतु अमृत दुनिया। ताजगी का एहसास अपने होठों से रूह तक। अमृत वाटर विद आयरन मिनरल्स। प्यास जरूरी है। अमृत टोन मिल्क कैल्शियम र शक्ति सह पैस्चराइज्ड एंड होमोजेनाइज्ड जहाला एकदम प्योर अमृत टोन मिल्क। मीना जी मावा आपके सफर में आपके साथ, स्वाद और क्वालिटी में दमदार। ₹5 में प्रीमियम टेस्ट मीना जी मावा अब प्रीमियम पैक में। मीना जी प्रीमियम पान मसाला सिर्फ ₹5 में मस्त मजा। मीना जी प्रीमियम पान मसाला अजवाइन के अनगिनत गुणों से भरपूर एक ऐसा पाचक डाइजेस्टिव जो पेट को आराम दे जाए। मीना जी पाचक अजवाइन, पाचक और गैस नाशक। खाने के शौकीन अब कैसी चिंता जब हर खाने के बाद हो मीना जी पाचक आमला। खाओ चटपट, हजम झटपट मीना जी पाचक आमला। अदरक में है प्राकृतिक गुणकारी शक्तियाँ जो पाचक के रूप में है वरदान। हेल्दी हर्बल और गुणकारी मीना जी पाचक जिंजर। जाना है।
ବିରତି ପରେ ଆପଣମାନଙ୍କୁ ଆଉଥରେ ସ୍ୱାଗତ। ମାରୱାଡ଼ି ମହିଳା ସମିତି ଭୁବନେଶ୍ୱର ଶାଖା ପକ୍ଷରୁ ଆସନ୍ତା 26 ଓ 27 ଜୁଲାଇରେ ସାନମେଳାର ଆୟୋଜନ ହେବାକୁ ଯାଉଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଯେଉଁ ମହିଳା ଉଦ୍ୟୋଗୀମାନେ ନିଜ ନିଜ ଘରେ ଲଘୁ ଉଦ୍ୟୋଗ ପ୍ରତିଷ୍ଠା କରି ଏହାକୁ ଚଳାଇଛନ୍ତି ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏହି ସାନ ମେଳାର ଆୟୋଜନ କରାଯାଇଛି। ଚଳିତ ବର୍ଷ ସାୱନ ମେଳାରେ 50ରୁ ଉର୍ଦ୍ଧ୍ୱ ଷ୍ଟଲ ପ୍ରଦର୍ଶିତ ହେବ, ଯେଉଁଥିରୁ 45ଟି ଷ୍ଟଲରେ ରାକ୍ଷୀ, ଶାଢ଼ୀ, କୁର୍ତ୍ତି, ବ୍ୟାଗ, ପର୍ସ, ଚପଲ, ଗିଫ୍ଟ, ଖେଳନା ଏବଂ ଭଗବାନଙ୍କର ସୁନ୍ଦର ସୁନ୍ଦର କପଡ଼ା ପ୍ରଦର୍ଶିତ ହେବ। ଏଠାରେ 5ଟି ଖାଇବା ଷ୍ଟଲ ମଧ୍ୟ ଲଗାଯିବ, ଯେଉଁଠି ସ୍ୱାଦିଷ୍ଟ ବ୍ୟଞ୍ଜନ ମିଳିବ। ଓଡ଼ିଶାର ସଂସ୍କୃତିକୁ ପ୍ରୋତ୍ସାହିତ କରିବା ପାଇଁ ମାରୱାଡ଼ି ମହିଳା ସମିତି ତରଫରୁ ନିଃଶୁଳ୍କ ଷ୍ଟଲ ଲଗାଯାଇଛି, ଯେଉଁଥିରେ ହସ୍ତଶିଳ୍ପମାନେ ପ୍ରଦର୍ଶିତ ହେବ। ଏହି ମେଳାରେ ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ଜଟଣୀ, ଭଦ୍ରକ, କୋଲକାତା ଓ ବାଲେଶ୍ୱର ମାରୱାଡ଼ି ମହିଳାମାନେ ଆସି ନିଜ ନିଜର ଷ୍ଟଲ ପ୍ରଦର୍ଶନ କରିବେ। ଏହି ଅବସରରେ ପ୍ରେସିଡେଣ୍ଟ ଜୁହି ଅଗ୍ରୱାଲ, ସେକ୍ରେଟାରୀ ଶିବାଙ୍ଗୀ ଗୋ ଏହ୍ନାଙ୍କ ସମେତ ସୁଧା ଖଣ୍ଡେୱାଲା, ପୀଣା ବିର୍ଲା, ପ୍ରବୀଣ ଭଣ୍ଡାରୀ, ନୀଲମ ଅଗ୍ରୱାଲ ଓ ସ୍ନେହା ଗୁପ୍ତା ପ୍ରମୁଖ ଉପସ୍ଥିତ ଥିଲେ। 26 ଜୁଲାଇ ଏବଂ 27 ଜୁଲାଇ କୁ ତେରାପନ ଭବନରେ ଆମେ ଗୋଟେ ସାୱନ ମେଳା ଅର୍ଗାନାଇଜ କରିବାକୁ ଯାଉଛୁ। ଏଇଟା ମେନ୍ ମୋଟୋ ହେଉଛି ଯେ ଲେଡ଼ିଜ୍ ମାନେ ଘରକୁ ରହିକି ଛୋଟ ଛୋଟ ଉଦ୍ୟମ ଆରମ୍ଭ କରୁଛନ୍ତି, ତାଙ୍କୁ ଆମେ ଟିକେ ପ୍ଲାଟଫର୍ମ ଦେବା, ପ୍ରମୋଟ କରିବା। ଏଇ ପ୍ଲାଟଫର୍ମରେ ଆମେ ତାଙ୍କୁ ଖାଇବା ଜିନିଷରୁ ନେଇକି ପିନ୍ଧିବା, ଲେଡ଼ିଜ୍ମାନଙ୍କ ପାଇଁ ଡ୍ରେସ୍, ଜୁଏଲେରୀ ସବୁ ଜିନିଷ ଏଠି ଅର୍ଗାନାଇଜ୍ ରଖାଯାଉଛି। ଆମ ଏକ୍ଜିବିସନ୍ରେ ଜଟନୀ, ଖୋର୍ଦ୍ଧା, ବମ୍ବେ, କୋଲକାତା ବହୁତ ଜାଗାରେ ଲୋକ ଆସିବେ ଆଉ ଏଠି ଷ୍ଟଲ ଲଗାଇବେ। 50ଟା ଖଣ୍ଡେ ଷ୍ଟଲ ଏଇଟା ଲାଗିବାକୁ ଯାଉଛି। ଆମେ ଏଇ ପ୍ରୋଗ୍ରାମରେ ମହର୍ଷୀ ଓମେନ୍ସ କଲେଜର ପ୍ରିନ୍ସିପାଲ ଶ୍ରୀମତୀ ବେଜୁଲା ରମଣ ଚିଫ୍ ଗେଷ୍ଟ ଭାବେ ଆସିବେ। ଏଇଟା 2 ଦିନ ଯାଏ ରହିବ, 26 ଜୁଲାଇ ଏବଂ 27 ଜୁଲାଇ ସକାଳେ 11ଟାରୁ ରାତି 9ଟା ଯାଏ ଚାଲିବ। ମାରୱାଡ଼ି ମହିଳା ସମିତିକୁ ଆରାଉଣ୍ଡ 30 ଇୟର୍ସ ହୋନେ କୋ ଆ ଗଏ ଓ 25 ଇୟର୍ସ ସେ ହମ୍ ୟେ ସାୱନ ମେଳା ଏକ୍ଜିବିସନ୍ ଲଗା ରହେ ହେଁ। ଇସ୍ ସାଲ ହମ୍ ତେରାପନ ଭବନ କଟକ ପୁରୀ ରୋଡ଼ ମେ ୟେ ଏକ୍ଜିବିସନ୍ କର ରହେ ହେଁ, ଜହାଁ ପେ ହମ୍ ଲୋଗ ଆରାଉଣ୍ଡ 50 ଷ୍ଟଲ୍ସ ଲଗା ରହେ ହେଁ। ହମାରା ବେସିକ ମୋଟୋ ହେ ଜୋ ଲେଡ଼ିଜ ଘର ମେ କାମ କରତି ହେଁ ଉନକୋ ଏକ ପ୍ଲାଟଫର୍ମ ଦେନା, ଉନକା ବିଜନେସ ବଢ଼ାନା। ତୋ ଉନକୋ ହମ୍ ଏକ ପ୍ଲାଟଫର୍ମ ଦେ ରହେ ହେଁ ଜହାଁ ପେ ସବ ଲୋକ ଆଏ ଔର ଉନକେ ସାଥ ଏକ ସମ୍ପର୍କ ହୋ ଔର ରିଲେସନ ଡେଭଲପ ହୋ, ଉନକା କାମ ବଢ଼େ, ଉନକୋ ଲୋକ ଜାନେ, ତୋ ଉନକା ଇସସେ ବିଜନେସ ଭି ବଢ଼େଗା। ସବକେ ଏଭ୍ରିୱନ ମାନେ ଇଟ୍ସ ଓପନ ଫର ଏଭ୍ରିୱନ। ହମାରେ ଷ୍ଟଲ୍ସ ବମ୍ବେ, ଜୟପୁର, କୋଲକାତା, ଚଟନୀ, ଖୋର୍ଦ୍ଧା, ବାଲେଶ୍ୱର, କଟକ, ଭୁବନେଶ୍ୱର ମାନେ ଅଲମୋଷ୍ଟ ଇଣ୍ଡିଆ କେ ହର ଜଗହ ସେ ହମାରେ ୟହାଁ ପେ ଷ୍ଟଲ୍ସ ଲଗା ରହେ ହେଁ। 2 ଦିନ କା କାର୍ଯ୍ୟକ୍ରମ ହେ, 2 ଦିନ କା, 26 ଆଉ 27 ଜୁଲାଇ। କ୍ୟା କ୍ୟା ଭେରାଇଟି ରହେଗା ଇସମେ? ଇସମେ ଆପକେ ଅଣ୍ଡର ୱାନ୍ ରୁଫ୍ ଆପକୋ ହର ଚିଜ ମିଲେଗି, ଆପକୋ କହିଁ ଜାନେ କି ଜରୁରତ ନାହିଁ ହେ। ଆପକେ ରିୟଲ ଜୁଏଲରିଜ, ଆର୍ଟିଫିସିଆଲ ଜୁଏଲରିଜ, ହୋମ ଡେକର, ରାକ୍ଷୀ, ପୂଜା ସେ ଯୋ ପୂଜା କେ ହୋତା ହେ, ପୂଜା କେ ଲିଏ ଯୋ ଚିଜ ଚାହିଏ ଓ ସାରି ଚିଜେ, ଗିଫ୍ଟ ଆଇଟମ୍ସ, ଡ୍ରେସେସ, ଡ୍ରେସ ମେଟେରିଆଲ୍ସ, ପିଛଲେ ସାଲ କ୍ୟା କହେ ଥା? ପିଛଲେ ସାଲ ଭି ହମ ଲୋଗ ନେ ୟହିଁ ଏସେ ହି ଲଗାୟା ଥା ଏକ୍ଜିବିସନ ଔର ହମ ଲୋଗୋଁ ନେ କାଫି ଅଚ୍ଛା ହମାରା ସକ୍ସେସଫୁଲ ହୁଆ ଥା ଏକ୍ଜିବିସନ। କିତନେ ଟ୍ରାଞ୍ଜାକ୍ସନ ହୁଆ ଥା ପିଛଲେ ସାଲ? ଦେଖିଏ ଟ୍ରାଞ୍ଜାକ୍ସନ କା ତୋ ଏସା ୟେ ନହିଁ ହେ, ହମ ଲୋଗ ବହୁତ କମ ରେଟ ଲେତେ ହେଁ, କ୍ୟୁଁକି ଜୋ ଲୋଗ ଘର ମେ କାମ କରତେ ହେଁ ଉନ ଲୋଗ ଜ୍ୟାଦା ଦେ ଭି ନହିଁ ସକତେ ଔର କୁଛ ଷ୍ଟଲ୍ସ ହମ ଲୋଗ ଫ୍ରି ଦେତେ ହେଁ କି ଜୋ ବିଲକୁଲ ଭି ମାନେ ନହିଁ କର ସକତେ ହେଁ କୁଛ ଭି, ତୋ ହମ ଲୋଗ ଉନକୋ ଫ୍ରି ଷ୍ଟଲ୍ସ ଭି ଦେତେ ହେଁ। ତୋ ୟେ ଏକ ହମାରା ସୋସିଆଲ ୱର୍କ ହେ ଔର ଥୋଡ଼ା ବହୁତ ଯୋ ଭି ଇସସେ ଆତା ହେ ଭୋ ଭି ହମ ଲୋଗ ଜୈସେ ବ୍ଲଡ୍ ଡୋନେସନ ହେ, ବଡି ଡୋନେସନ ହେ, ଆଇ ଡୋନେସନ ହେ, ଇନ ସବ ମେ ହମ ଲୋଗ ଉସ ଆମାଉଣ୍ଟ କୋ ଲଗାତେ ହେଁ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ବଡ଼ଚଣା ମାଝୀ ଗୌରୀ ମନ୍ଦିର ପ୍ରାଙ୍ଗଣରେ ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ସୂର୍ଯ୍ୟପୂଜା, ଗୋପୂଜା, ସର୍ବଦେବାଦେବୀ ପୂଜା, ମଣ୍ଡଳ ପୂଜା ହୋଇଥିଲାବେଳେ ବିଶେଷ କରି ଚଣ୍ଡିପାଠ, ହୋମଯଜ୍ଞ, ଷୋଡ଼ଶ ଉପଚରଣ ପୂଜା ହୋଇଯାଇଅଛି। ଏଥିରେ ସିଦ୍ଧେଶ୍ୱର ପଣ୍ଡା ଓ ରଘୁବୀର ପଣ୍ଡା ଦେବକାର୍ଯ୍ୟ କରିଥିବାବେଳେ ପ୍ରତାପ କୁମାର ନାୟକ ଓ ତାଙ୍କ ଅର୍ଦ୍ଧାଙ୍ଗିନୀ ସସ୍ମିତା ବେହେରା କର୍ତ୍ତା ଓ କର୍ତ୍ତୀ ହୋଇଥିଲେ।
ଏଥିରେ ବିଜୟ କୁମାର ତ୍ରିପାଠୀ, ରାଜେଶ କୁମାର ମିଶ୍ର, କାହ୍ନୁଚରଣ ମହାନ୍ତି, ଆଲୋକ ନାରାୟଣ ନାୟକ, କାଶୀନାଥ ବେହେରା ସମେତ ଅନେକ ଭକ୍ତ ମାଙ୍କୁ ଦର୍ଶନ କରି କୃପା ଭିକ୍ଷା କରିଥିଲେ। ସନ୍ଧ୍ୟାରେ ଭଜନ ସଂକୀର୍ତ୍ତନ ହୋଇଥିଲା ବେଳେ ବିଶେଷ କରି ଜାତୀୟ ରାଜପଥ 16 ବଡ଼ଚଣା ଗଣ୍ଠିଠାରେ ବାରମ୍ବାର ଦୁର୍ଘଟଣା ହୋଇ ଅନେକ ଧନଜୀବନ ନଷ୍ଟ ହେଉଥିଲା ବେଳେ ମା ମାଝି ଗୌରୀଙ୍କୁ ପୂଜନ କରି ମାଙ୍କ ପାଖରେ ସମର୍ପଣ ହୋଇଥିବାରୁ ଏ ଅଞ୍ଚଳର ବାସିନ୍ଦାମାନେ ସେହିଦିନଠାରୁ ଆଉ ଦୁର୍ଘଟଣା ଦେଖିବାକୁ ମିଳୁନାହିଁ। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ବୋଲି ଏ ଅଞ୍ଚଳବାସୀମାନେ ମତ ପ୍ରକାଶ କରିଛନ୍ତି। ପ୍ରସିଦ୍ଧ ମା ଦର ଜଗତ ଅଖିଳସ୍ୟ ପ୍ରସିଦ୍ଧ ବିଶ୍ୱେ ସ୍ୱରୀପାହି ବିଶ୍ୱଂ ତମେ ସ୍ୱରୀ ଦେବୀ ଚରାଚରସ୍ୟ। ଏ ସୃଷ୍ଟିର, ଏ ଦେଶର, ଏ ଗ୍ରାମର ମା ହେଉଛନ୍ତି ଜଗତ ଜନନୀ ସମସ୍ତଙ୍କର ସେ ଦୟାମୟୀ ମା। ଆଜିକି ବହୁତ ଦିନ ହେବ ଏଠି ବହୁତ ଆକ୍ସିଡେଣ୍ଟ ହେଉଥିଲା, ଗାଡ଼ି ଧକ୍କା ହେଉଥିଲା, ଯାହାଫଳରେ ବହୁତ ଲୋକ ନଷ୍ଟ ହେଉଥିଲେ। ଯାହା ମାଆଙ୍କ ଅଶେଷ କୃପାରୁ ଯାହା ହେଉ ସେସବୁ ବିଘ୍ନ ଆଉ ଏଠି ନାହିଁ। ବିଘ୍ନ ଧନ୍ଦ ନିବାରଣ ଏକ ତରଣୀ ବିଘ୍ନାଟ ବି ହବେ ବାର ବିଘ୍ନ ବାଳକୁଳା ଅଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେ ଜଗତ ଜନନୀ। ତାଙ୍କ ଛାୟା ତଳେ ସମସ୍ତଙ୍କୁ ସେ ଆଶ୍ରିତ କରିଛନ୍ତି, ଆଶ୍ରିତ କରି ରଖିଛନ୍ତି, ସବୁ ଆପଦ ବିପଦ ଖଣ୍ଡନ କରିଛନ୍ତି। ଯାହା ହେଉ ମାଆଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ସେସବୁ ଆଉ ଦୁର୍ଘଟଣା କିଛି ନାହିଁ, କି ଲୋକ କିଛି ଆଉ କ୍ଷତି ମଧ୍ୟ ହେଉନାହାନ୍ତି। ଏତିକି ମାଆଙ୍କର କରୁଣା ସମସ୍ତଙ୍କ ଉପରେ, ସେତିକି ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ, ଏ ଜେଜମାନର, ଏ ଅନୁଷ୍ଠାନର, ଏ ଦେଶର, ଏ ଗ୍ରାମର, ଏ ବିଶ୍ୱର। ସେଇ ମାଆ ସେମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମାଆକୁ ସିମିଲେ ବାହାକୁ ପାଇ ତେବେ ସେ ପୁତ୍ର ଅଜାମିଳ ହୋଇ ମାଆର ମହିମା ମିଳିବା କ'ଣ କହିବା। ତଥାପି ଯେତିକି ଜ୍ଞାତ ଗୋଚରରେ ଆମର ଅଛି, ମାଆଙ୍କର ମହିମା ବହୁତ କିଛି ନ କହିଲେ ସରେ। ଯାହା ମୋର ଗୁରୁଦେବ ସନ୍ତୋଷ କୁମାର ତାଙ୍କର ମୁଖରୁ ମୁଁ ଶୁଣିଛି ଯେ ମାଆ ଏଠି ଯାହା ମାନସିକ ଯିଏ କରିଛନ୍ତି ତାହା ମାଆ ତାର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ତେଣୁ ଏହା ହିଁ ମାଆଙ୍କର ମହିମା। ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ। ରଥଯାତ୍ରାରେ ଏଥର ପୁରୀ ସମୁଦ୍ରରେ ଜିରୋ ଡ୍ରାଉନିଂର ରେକର୍ଡ ହୋଇଛି। ପୁରୀରେ ରଥଯାତ୍ରା ପାଇଁ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ବିଶେଷ ଭାବରେ ରଥଯାତ୍ରା, ବାହୁଡ଼ା ଓ ସୁନାବେଶ ଅଧିକ ଲୋକ ହୋଇଥାନ୍ତି। ଏହି ସମୟରେ ସମୁଦ୍ରକୁ ଆସୁଥିବା ଲକ୍ଷାଧିକ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀଙ୍କ ସୁରକ୍ଷା ଏକ ବଡ଼ ଚ୍ୟାଲେଞ୍ଜ ହୋଇଥାଏ। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଲୋକମାନଙ୍କ ସୁରକ୍ଷା ପାଇଁ ପୁରୀ ବିଚ୍ ଲାଇଫ୍ ଗାର୍ଡ ମହାସଂଘର ସହାୟତା ନିଆଯାଇଥିଲା। ଏହି କାର୍ଯ୍ୟରେ ପୁରୀ ବିଚ୍ ଲାଇଫ୍ ଗାର୍ଡ ମହାସଂଘର 350 ଜଣ ଲାଇଫ୍ ଗାର୍ଡମାନଙ୍କୁ ନେଇ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ପ୍ରୋଟୋକଲ୍ ପ୍ରସ୍ତୁତ କରାଯାଇଥିଲା, ଯାହାଫଳରେ ସମୁଦ୍ରରେ ଲକ୍ଷାଧିକ ଲୋକ ଏକା ସହିତ ସ୍ନାନ କରିଥିଲେ ମଧ୍ୟ କୌଣସି ଡ୍ରାଉନିଂ ହୋଇନାହିଁ। ଏଥିପାଇଁ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଲାଇଫ୍ ଗାର୍ଡ ମହାସଂଘ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବା ସହିତ ଶୁଭେଚ୍ଛା ଜଣାଇଛନ୍ତି। ପୁରୀ ବିଚ୍ ଲାଇଫ୍ ଗାର୍ଡ ମହାସଂଘ ତରଫରୁ ମହାସଂଘ ସଭାପତି ବଡ଼ି ଶିବା, ଉପସଭାପତି ବଡ଼ି ଆରିଆ ଓ ସମ୍ପାଦକ ପୋକାଲ ହ୍ୟାରି ରାଓ, ଜିଲ୍ଲା ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଜିଲ୍ଲାପାଳଙ୍କୁ ଭେଟି ଶୁଭେଚ୍ଛା ବାର୍ତ୍ତା ଗ୍ରହଣ କରିବା ସହିତ ଲାଇଫ୍ ଗାର୍ଡମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପୁରୀରେ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀମାନଙ୍କ ସହ ବଢ଼ି ଚାଲୁଥିବା ବେଳେ ଏବେ ମଧ୍ୟ ସେହି ପାରମ୍ପରିକ ଶୈଳୀ ଓ ଉପକରଣରେ ଲାଇଫ୍ ଗାର୍ଡମାନେ ନିଜ ଜୀବନକୁ ବାଜି ଲଗାଇ ଅନ୍ୟମାନଙ୍କୁ ସୁରକ୍ଷିତ ରଖୁଛନ୍ତି, କିନ୍ତୁ ଏମାନଙ୍କ ଜୀବନ ଜୀବିକାର ସୁରକ୍ଷା ଓ ଜ୍ଞାନକୌଶଳ ଓ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ ସହିତ ଆଧୁନିକ ସାଜ ସରଞ୍ଜାମର ଆବଶ୍ୟକ ରହିଛି। ଏ ଦିଗରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଧ୍ୟାନ ଦେବା ଆବଶ୍ୟକ ବୋଲି ପୁରୀ ବିଚ୍ ଲାଇଫ୍ ଗାର୍ଡ ମହାସଂଘର ପ୍ରମୁଖ ପରାମର୍ଶଦାତା ସିଦ୍ଧାର୍ଥ ରାୟ ଏହି ଅବସରରେ କହିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ ଦିବ୍ୟରଞ୍ଜନ ବିଷୟଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ। ଶଳା ଓ ଭିଣୋଇଙ୍କ ଆତଙ୍କରାଜ। ସକାଳେ ମର୍ଣ୍ଣିଂ ୱାକ୍ କରୁଥିବା ମହିଳାଙ୍କୁ ଟାର୍ଗେଟ୍ କରୁଥିଲେ, ଆଉ ସୁଯୋଗ ଦେଖି ଆଖି ପିଛୁଳକେ ମହିଳାଙ୍କ ବେକରୁ ଝାମ୍ପି ନେଉଥିଲେ ସୁନା ଚେନ୍। ଲୁଟ୍ ପରେ ବିଜୁଳି ବେଗରେ ଚମ୍ପଟ ମାରୁଥିଲେ। କଟକ ଭୁବନେଶ୍ୱରରେ ଏମିତି ଏକ ଶଳା ଓ ଭିଣୋଇ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଏଥିସହ ପୋଲିସ ସେମାନଙ୍କଠାରୁ ବହୁ ସୁନା ଚେନ୍ ଜବତ କରିଛି। ଭୁବନେଶ୍ୱର ବାଣୀବିହାରରେ ଏକ ବସ୍ତିରେ ରୁହନ୍ତି ଗଣେଶ ପୂର୍ତ୍ତି ଓ ଶଙ୍କର ଦାସ, ଉଭୟ ସମ୍ପର୍କରେ ଶଳା ଓ ଭିଣୋଇ। ଏହି ଶଳା ଭିଣୋଇଙ୍କ ପେଶା ହେଲା ଲୁଟ୍ପାଟ କରିବା। ସକାଳେ ପ୍ରାତଃ ଭ୍ରମଣ କରୁଥିବା ବୟସ୍କ ମହିଳାଙ୍କୁ ସେମାନେ ଟାର୍ଗେଟ୍ କରୁଥିଲେ, ଆଉ ସମୟ ସୁବିଧା ଦେଖି ମହିଳାଙ୍କ ବେକରୁ ଝାମ୍ପି ନେଉଥିଲେ ସୁନା ଚେନ୍। ଦରକାର ପଡ଼ିଲେ କଟୁରୀରେ ଆକ୍ରମଣ ମଧ୍ୟ କରୁଥିଲେ। ଗଣେଶ ଓ ଶଙ୍କରଙ୍କୁ ଲୁଟ୍ରେ ସହଯୋଗ କରୁଥିଲେ ଶେଖ ନିମୟାର। ଶେଖଙ୍କ ଘର ପଶ୍ଚିମବଙ୍ଗରେ ହୋଇଥିବା ବେଳେ ଶହୀଦନଗରରେ ଏକ ବସ୍ତିରେ ରହୁଥିଲେ। ଏମାନଙ୍କଠାରୁ 4 ସୁନା ଚେନ୍, 3 ଇମିଟେସନ୍, 3 ମୋବାଇଲ୍, ଲୁଟ୍ରେ ବ୍ୟବହାର ହେଉଥିବା ବାଇକ୍ ଓ ଗୋଟିଏ କଟୁରୀ
ପୋଲିସ ଜବତ କରିଛି। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ। ବର୍ତ୍ତମାନ ପାଇଁ ଖବର ଏତିକି। ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ପୁଣି ଥରେ ଦେଖା ହେବ। ରହୁଛି, ନମସ୍କାର।